ସାତକୋଶିଆରେ ସୁନ୍ଦରୀ ବାଘୁଣୀ ପାଇଁ ବନ ବିଭାଗର ନିଦ ହଜିଯାଇଛି। ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ପରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ କୁହୁଳୁଛି। ତେଣୁ ବାଘର ସୁରକ୍ଷା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବାଘୁଣୀକୁ ସାତକୋଶିଆରେ ରଖାଯିବ ନା ମଧ୍ୟପ୍ରଦେଶ ଫେରାଇ ନିଆଯିବ, ସେ ନେଇ ନିଷ୍ପତ୍ତି ନିଆଯାଇପାରିନି। ଗତକାଲି ପିସିସିଏଫ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସଦସ୍ୟ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ହାତୀବାଡ଼ିରେ ହୋଇଥିବା ମହିଳାଙ୍କ ମୃତ୍ୟୁର ତଦନ୍ତ ପାଇଁ ଡବ୍ଲ୍ୟୁସିସିବିର କ୍ରାଇମ୍ବ୍ରାଞ୍ଚ, ସିଆଇଡି ଏବଂ ସ୍ପେଶାଲ୍ ଇନ୍ଭେଷ୍ଟିଗେସନ୍ ଟିମ୍ ଅନୁଗୁଳ ଆସି ପହଞ୍ଚିଛନ୍ତି। ଏଥିସହ ଟିକରପଡ଼ାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବନ ବିଭାଗରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଆଉ ଏକ ଟିମ୍ ଯାଇଛନ୍ତି। ସୁନ୍ଦରୀ ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହ ସୁରକ୍ଷିତ ସ୍ଥାନରେ ତାକୁ କିପରି କାବୁ କରାଯିବ ସେ ନେଇ ଅନୁଗୁଳରେ ଏକ ଟିମ୍ ପହଞ୍ଚିଛି। ସୁନ୍ଦରୀର ଗତିବିଧି ଆଚରଣ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ସୁନ୍ଦରୀ ଉପରେ ନଜର ରଖିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ଏବେ ସୁନ୍ଦରୀ ବନଖଣ୍ଡର ଘଞ୍ଚ ଜଙ୍ଗଲରେ ବୁଲୁଥିବା ବନ ବିଭାଗ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ରହିଛନ୍ତି। ପାର୍ଥ ସାରଥୀ, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଗଲା ନାହିଁ ଯେ ସୁନ୍ଦରୀ ବାଘୁଣୀ ସୁନ୍ଦରୀ ଓଡ଼ିଶାରେ ରହିବ ନା ତାକୁ ମଧ୍ୟପ୍ରଦେଶ ପଠାଯିବ। ସାତକୋଶିଆରେ ଯେହେତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛି, ସେଥିପାଇଁ ସେଠାକାର ଲୋକମାନଙ୍କ ମନରେ ଏପର୍ଯ୍ୟନ୍ତ ମଧ୍ୟ ଭୟ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ଅସନ୍ତୋଷ ମଧ୍ୟ ରହିଛି। ନିଶ୍ଚିତ ପ୍ରିୟଙ୍କା, ଲୋକମାନଙ୍କ ଭିତରେ ଭୟ ବି ରହିଛି ଏବଂ ସାତକୋଶିଆରେ ବାଘୁଣୀ ଅନ୍ୟତ୍ର ନେବା ପ୍ରସଙ୍ଗରେ ମଧ୍ୟ ସ୍ପଷ୍ଟ ହେଇପାରିନାହିଁ। ଯେହେତୁ ସେ ବାଘୁଣୀ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା କୋଉ ଜାଗାରେ ଅଛି, ସେ ମହାନଦୀର ପଠାରେ ହିଁ, ମହାନଦୀ କୂଳ କୂଳରେ ଅଛି ଏବଂ ସେହି ବିପ୍ରଡି ପାଖାପାଖି ଅଛି। ତ ନିଶ୍ଚିତ ରୂପେ ତାକୁ ମନିଟରିଂ କରାହଉଛି, ଯୋଉ ଆଣ୍ଟିନା ଲାଗିଛି, ରେଡିଓ କଲର ଲାଗିଛି, ତାହା ମାଧ୍ୟମରେ ତାର ସଂଗ୍ରହ କରାହଉଛି, ତଥ୍ୟ ସଂଗ୍ରହ କରାହଉଛି ଏବଂ ତାକୁ ନିରୀକ୍ଷଣ କରିବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଯାଇଛି। ତାକୁ ନିରୀକ୍ଷଣ କରେ ଗତକାଲି ସନ୍ଧ୍ୟାରୁ ସ୍ପେଶାଲ ଟିମ୍ ପହଞ୍ଚି ସେମାନଙ୍କ ଗତିବିଧି ଉପରେ ନଜର କରୁଛନ୍ତି ଏବଂ ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ଅଫିସର ମାନେ ଆସିଥିଲେ, ତାଙ୍କ ତାପରେ ମଧ୍ୟ ତଦନ୍ତ ସରିସାରିଛି ଏବଂ ଗତକାଲି ରାତିରେ ମଧ୍ୟ ସେ ଫେରିଯାଇଛନ୍ତି ଭୁବନେଶ୍ୱର। ତ ଏହାପରେ ତଦନ୍ତ ଚାଲିଛି, କିନ୍ତୁ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ବାଘୁଣୀ କିଭଳି ସୁରକ୍ଷିତ ରହିବ ସେ ବିଷୟରେ ସ୍ପେଶାଲ ପ୍ରେସ୍ ନୋଟ୍ ମଧ୍ୟ ଦେଇଛନ୍ତି ଏବଂ ଯୋଉ ଲୋକମାନଙ୍କର ଯୋଉ ସମସ୍ୟା ଅଛି ସେ ସମସ୍ୟା ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ସବୁଠାରୁ ବଡ କଥା ଯେ ସାତକୋଶିଆ ଯୋଉ ଜନଜୀବନ ସୁରକ୍ଷା ସମିତି ପକ୍ଷକୁ ଯୋଉ ଲୋକମାନଙ୍କ ସହିତ ଆମେ ମିଶିଥିଲୁ ସେମାନଙ୍କର କହିବା କଥା ଯେ ବାଘ ପ୍ରକଳ୍ପକୁ ସେମାନେ ବିରୋଧ କରୁନାହାନ୍ତି ଏବଂ ଯୋଉ ଯୋଉ ଉପାୟରେ ଗଭର୍ଣ୍ଣମେଣ୍ଟ ଲ ଅନୁସାରେ ଯାହା ଯାହା ହେବା କଥା ଏବଂ ଯୋଉ ପ୍ରକାର ସହଯୋଗ ନେବା କଥା ସେହି ପ୍ରକାର ସହଯୋଗ ଯଦି ମିଳିବ, ସହଯୋଗ ଯଦି ଦେବେ, ତାହେଲେ ଆମେ ବାଘ ପ୍ରକଳ୍ପକୁ ବିରୋଧ କରୁନାହୁଁ। କିନ୍ତୁ ବାଘୁଣୀର ଗତିବିଧି ଉପରେ ନଜର ରଖିବା ଦରକାର ଏବଂ ସେ ପ୍ରକଳ୍ପ ହେଲେ ଲୋକମାନଙ୍କର ଜୀବନ ଜୀବିକା ଯେମିତି ବଢିପାରିବ ଏବଂ ଲୋକମାନେ ଯେମିତି ଅଧିକାରୁ ଅଧିକ କାମ ପାଇପାରିବେ ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଉଚିତ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ଏଇ ଖୁବ କମ ଦିନ ଭିତରେ ଗୋଟେ ମିଟିଂ କରିବେ ଏବଂ 20 ଜଣିଆ ଟିମ୍କୁ ମଧ୍ୟ ସେମାନେ ଇନଭାଇଟ୍ କରିଛନ୍ତି ଏବଂ 20 ଜଣିଆ ଟିମ୍ ଆସିକି ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ ସେ ଉପରେ ତଦନ୍ତ ଆଗକୁ ବଢିବ। ଜାଣିବାକୁ ଚାହିଁବୁ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ତଦନ୍ତ ପାଇଁ ଡବ୍ଲ୍ୟୁସିସିବିର କ୍ରାଇମ୍ବ୍ରାଞ୍ଚ, ସିଆଇଡି ଏବଂ ସ୍ପେଶାଲ ଇନ୍ଭେଷ୍ଟିଗେସନ୍ ଟିମ୍ ଆସି ମଧ୍ୟ ପହଞ୍ଚିଛନ୍ତି ଅନୁଗୁଳରେ। ସେମାନେ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଦେଲେଣି କି? ଦେଖନ୍ତୁ, ସେମାନେ ତ ଗୁପ୍ତ ଭାବେ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ସେ ବିଭିନ୍ନ ଜାଗାକୁ ଯାଇକି ୟାପରେ ତଦନ୍ତ କରିବେ ଏବଂ ପ୍ରକୃତରେ ସେ ବାଘୁଣୀ ଦ୍ୱାରା ଆକ୍ରମଣ ହେଇକି ତାର ମୃତ୍ୟୁ ହେଇଛି ନା ନାହିଁ ସେ ପୁରା ଟେଣ୍ଟାର ଛାନଭିନ କରୁଛନ୍ତି ଏବଂ ସେ ଟିମ୍ ମଧ୍ୟ ତାର ଆକ୍ଟିଭିଟି ଅଛି ଏବଂ ଗତକାଲି ଠାରୁ ମଧ୍ୟ ଆକ୍ଟିଭିଟି ଜାରି ରଖିଲେଣି ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାକୁ ଯାଇକି ସେମାନେ ଏ ବିଷୟରେ ଆଲୋଚନା କରିବେ। ତ ନିଶ୍ଚିତ ରୂପେ ସେଟା ଗୋଟେ ଅଲଗା ତଦନ୍ତର ଦିଗ ଅଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ ଯେ ପ୍ରକୃତରେ କଣ ଘଟଣା। ତ ଏହାପରେ ଇନଭେଷ୍ଟିଗେସନ ଟିମ୍ କୌଣସି ସୂଚନା ମିଡିଆକୁ ଦେଉନାହାନ୍ତି ବା ବର୍ତ୍ତମାନ ତାଙ୍କର ଚାଲିଛି ଯେ ତଥ୍ୟ ସେମାନେ ତଥ୍ୟ ତାଙ୍କ ପାଖରେ ରଖିବେ କିନ୍ତୁ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହାନ୍ତି। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।